ଭାରତରେ ବର୍ତ୍ତମାନ 27 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କବଳିତ କରିସାରିଲାଣି କରୋନା। ଗୋଟିଏ ଦିନରେ ପ୍ରାୟ 150 ମାମଲା ସାମ୍ନାକୁ ଆସିଛି। 24 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1000 ଅଧିକ ଟପିଛି। ଗତକାଲି ତାମିଲନାଡୁରେ ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ ସର୍ବାଧିକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତାମିଲନାଡୁରେ ସର୍ବାଧିକ 87,000 ଅଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ ହୋଇଥିଲେ ମଧ୍ୟ ହୋମ୍ କ୍ୱାରେଣ୍ଟାଇନ୍ ତାଲିକାର 8 ନମ୍ବରରେ ରହିଛି। ଝାଡ଼ଖଣ୍ଡରେ କେହି କରୋନା ଆକ୍ରାନ୍ତ ନଥିଲେ ମଧ୍ୟ ଏଠାରେ 40,000 ଅଧିକ ଲୋକ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ମନ୍ କି ବାତ୍ ଜରିଆରେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକଟ ମଧ୍ୟରେ ମୋଦିଙ୍କ ମନ୍ କି ବାତ୍ ଉପରେ ସମସ୍ତଙ୍କ ନଜର ରହିଛି। ଲକ୍ଡାଉନ୍ ସମୟରେ ଗରିବ ଏବଂ କୃଷକଙ୍କ ସମସ୍ୟା ଏବଂ ନିରାକରଣ ସମ୍ପର୍କରେ କହିପାରନ୍ତି ପ୍ରଧାନମନ୍ତ୍ରୀ। ଆଇସୋଲେସନରେ ରହିବା ପାଇଁ ଘରେ ଜାଗା ନାହିଁ, ବାଧ୍ୟ ହୋଇ ଗଛକୁ ଘର କରିଛନ୍ତି ଲୋକେ। ପଶ୍ଚିମବଙ୍ଗ ପୁରୁଲିଆ ବାଙ୍ଗେଡ଼ି ଗାଁରେ ଆଇସୋଲେସନରେ ଗଛ ଉପରେ ରହିଛନ୍ତି ଲୋକେ। ଏହି ଗାଁର କିଛି ଲୋକ ଚେନ୍ନାଇରୁ ଫେରିଛନ୍ତି, ସେମାନଙ୍କୁ ଆଇସୋଲେସନରେ ରହିବାକୁ କୁହାଯାଇଛି। ଏହି ଲୋକେ ଗରିବ ଶ୍ରେଣୀର, ଘରେ ରହିବାକୁ ଅଲଗା କୋଠରୀ ନାହିଁ, ତେଣୁ 14 ଦିନ ଗଛ ଉପରେ ରହିବାକୁ ନିଷ୍ପତ୍ତି ନେଇଛନ୍ତି। କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଛି ନ୍ୟାସନାଲ୍ ଟେଲି କନ୍ସଲଟେସନ୍ ସେଣ୍ଟର, ତେବେ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଭାଇରସ୍ ସଂକ୍ରମିତ ଲୋକଙ୍କୁ ଚିକିତ୍ସା କରୁଥିବା ଡାକ୍ତରମାନେ ଅନ୍ୟ ଡାକ୍ତରଙ୍କ ସହ ଯୋଗାଯୋଗ କରିପାରିବେ। ଟେଲିମେଡିସିନ୍ ପାଇଁ ଗାଇଡ୍ଲାଇନ୍ ଜାରି କରୁଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଯେଉଁମାନେ ହସ୍ପିଟାଲ ଯାଇପାରିବେନି ସେମାନେ ଟେଲିମେଡିସିନ୍ ଜରିଆରେ ଡାକ୍ତରଙ୍କଠାରୁ ପରାମର୍ଶ ନେଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। କରୋନା ମୁକାବିଲା ପାଇଁ ପିଏମ୍ କେୟାର ଫଣ୍ଡ ଗଠନ ହୋଇଛି। ଏହି ପାଣ୍ଠିକୁ ଦାନ କରିବା ପାଇଁ ଦେଶର ସବୁ ବର୍ଗର ଲୋକଙ୍କୁ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପାଣ୍ଠିକୁ ଦାନ କରିବାକୁ ଆକାଉଣ୍ଟ ନମ୍ବର ମଧ୍ୟ ଜାରି କରାଯାଇଛି। କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ, ଇଣ୍ଟରନେଟ୍ ବ୍ୟାଙ୍କିଂ, UPI ଏବଂ RTGS ବା NEFT ମାଧ୍ୟମରେ ଅର୍ଥ ଦାନ କରିହେବ। ଗଠନ ହୋଇଥିବା ଏହି ଟ୍ରଷ୍ଟ ଅଧ୍ୟକ୍ଷ ଅଛନ୍ତି ନିଜେ ପ୍ରଧାନମନ୍ତ୍ରୀ। ବଲିଉଡ୍ ଷ୍ଟାର୍ ଅକ୍ଷୟ କୁମାର ଏହି ଫଣ୍ଡକୁ ଦେଇଛନ୍ତି 25 କୋଟି ଟଙ୍କା।